ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଟିକ୍ଟକ୍ ଆଗକୁ ବ୍ୟାନ୍ ହେବାକୁ ଯାଉଛି, କାହିଁକି ନା ମଦୁରାଇ ବେସେସ୍ ସୋସିଆଲ୍ ଆକ୍ଟିଭିଟିସ୍ ଆଣ୍ଡ ସିନିୟର ଲୟର ମୁଥୁ କୁମାର, ଯିଏ ଜଣେ ଲୟର ମାନେ ଜଣେ ଓକିଲ, ସିଏ ଆମର ମାଡ୍ରାସର ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଛନ୍ତି ଟିକ୍ଟକ୍ ଆପ୍ଲିକେସନ୍ ନାଁରେ, କାହିଁକି ନା ଟିକ୍ଟକ୍ ଆପ୍ଲିକେସନ୍ ସେ ଯେଉଁ ମାନେ କେସ୍ଟା ଫାଇଲ୍ କରିଛନ୍ତି ସେଥିରେ ସେ ଦର୍ଶାଇଛନ୍ତି ଯେ କି ଟିକ୍ଟକ୍ ଆପ୍ଲିକେସନ୍ ସେଇଟା ନ୍ୟୁଡିଟି ଆଉ ପୋର୍ନୋଗ୍ରାଫିକୁ ବହୁତ ସାରା ମାନେ ପ୍ରମୋଟ୍ କରୁଛି, ମାନେ ଯେଉଁ ଖରାପ ଖରାପ ଜିନିଷକୁ, ଯେମିତି ଝିଅ ପିଲାଙ୍କର ନ୍ୟୁଡିଟି, ଝିଅ ପିଲାଙ୍କର ପୋର୍ନୋଗ୍ରାଫି, ଚାଇଲ୍ଡ ପୋର୍ନୋଗ୍ରାଫି, ଏସବୁକୁ ଅଧିକ ପ୍ରମୋଟ୍ କରୁଛି, ସେଥିପାଇଁ ୟା ନାଁରେ ଗୋଟେ କେସ୍ ହେଇଛି, ଆଗକୁ ଟିକ୍ଟକ୍ ଆପ୍ଲିକେସନ୍ ବ୍ୟାନ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଟିକ୍ଟକ୍ ଆପ୍ଲିକେସନ୍ ଆଗକୁ କେମିତି ବ୍ୟାନ୍ ହେବ, କ'ଣ ପାଇଁ ବ୍ୟାନ୍ ହେବ, ୟା ପଛର ରହସ୍ୟ କ'ଣ, ୟା ପଛର ବଡ଼ ବଡ଼ କାରଣ କ'ଣ, ଏସବୁ ଯଦି ଜାଣିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ, ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟେଡ୍ ଅଛି, ଆପଣମାନେ ଜାଣିଲା ପରେ ଆପଣଙ୍କର ବି ହୋସ୍ ଉଡ଼ିଯିବ, ଆଉ ଆପଣ ଯଦି ଗୋଟେ ପ୍ୟାରେଣ୍ଟସ୍ ହେଇଥାନ୍ତି ତାହେଲେ ଆପଣ ବି ଟିକିଏ ସଜାଗ ହେଇଯିବେ, ଆପଣଙ୍କର ପିଲାର ଭବିଷ୍ୟତ ପାଇଁ ବି ଆପଣ ଟିକିଏ ସଜାଗ ହେଇଯିବେ। ତ ଫ୍ରେଣ୍ଡସ୍, ଟିକ୍ଟକ୍ ତ ଆପଣ ଆପ୍ଲିକେସନ୍ ତ ଜାଣିଛନ୍ତି, ଏଇଟା ପୂର୍ବରୁ ମାନେ ଯେଉଁମାନେ ଜାଣିନାହାନ୍ତି ଟିକ୍ଟକ୍ ଆପ୍ଲିକେସନ୍ ବିଷୟରେ, ତ ସେମାନଙ୍କୁ ମୁଁ ଗୋଟେ କଥା କହିଦେଉଛି କି ଟିକ୍ଟକ୍ ଆସିବା ପୂର୍ବରୁ ଗୋଟେ ଆପ୍ଲିକେସନ୍ ଥିଲା ଯାହାର ନାଁ ହେଉଛି ମ୍ୟୁଜିକାଲି, ଯେଉଁଥିରେ କି କିଛି ଫିଲ୍ମର ସଙ୍ଗ ଚାଲୁଥିଲା, ଆଉ ଏଇ ଯେଉଁ କେତେଟା ଅଛନ୍ତି ମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ କ'ଣ କରୁଥିଲେ ନା କେବଳ ଲିପ୍ସିଂ କରୁଥିଲେ, ତ ଏଥିରେ କିଛି ହସ ମଜାକ ହେଇଯାଉଥିଲା, କିଛି ମାନେ ଏଣ୍ଟରଟେନ୍ ବି ହେଉଥିଲେ ଲୋକ। କିନ୍ତୁ ପଛରେ ଆସିଲା ଟିକ୍ଟକ୍, ଯେଉଁଟାକି ମ୍ୟୁଜିକାଲ ସହିତ ମାନେ ପୁରାପୁରି ମିଶିଗଲା, ମାନେ ମର୍ଜ କରିନେଲା, ଆଉ ସବାଶେଷରେ ହେଇଗଲା କ'ଣ, ଟିକ୍ଟକ୍ ଆପ୍ଲିକେସନ୍ ଲାଷ୍ଟକୁ ହେଇଗଲା, ଆଉ ଏଇଟା ବହୁତ ଜାଗା ମାନେ ବହୁତ ଅଧିକ ଫେମସ୍ ହେଇଗଲା। ଏଥିରେ ଆପଣ ମାନେ ଫିଲ୍ମର ଡାଇଲଗ୍ ଆସିଲା ହାରି, ବହୁତ ସାରା ଫିଲ୍ଟର ଆସିଲା ହାରି, ବହୁତ ସାରା ମ୍ୟୁଜିକ୍ ଆସିଲା ହାରି, ଆଉ ଆପଣ ଏଥିରେ କୋଲାବୋରେସନ୍ ବି କରିପାରୁଥିଲେ, ଏବେ ବି ମଧ୍ୟ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ କ'ଣ ହେଉଛି ନା ମାନେ ଏଇଟା ମାନେ କାହା ପାଇଁ ଆକ୍ଚୁଆଲି, ମାନେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଇଁ ଆପ୍ଲିକେସନ୍, କିନ୍ତୁ ଏଥିରେ ଯେଉଁମାନେ ଯୁବକ ଯୁବତୀ ନୁହନ୍ତି, ଟିକିଏ ଅଧିକ ବୟସର ଲୋକ ମାନେ 30-35 ୟା 28-37 ବୟସର ଲୋକ, ଏଥିରେ ବହୁତ ସାରା ଏଣ୍ଟ୍ରି ହେବାକୁ ଲାଗିଲେ, ଯାହାର ଏହାର ହିଷ୍ଟ୍ରି କହୁଛି, ଯେଉଁଟା ଗୁଗୁଲ୍ କହୁଛି ସେଇଟା ମୁଁ ଆପଣଙ୍କୁ କହୁଛି, ମାନେ ଯେଉଁମାନଙ୍କର ବୟସ ନୁହଁ କି ଏଥରକୁ ଆସିବାକୁ ମାନେ ଅଧିକ ବୟସର ଲୋକ ସେମାନେ ଏଥରକୁ ଆସିବାକୁ ଲାଗିଲେ, ଆଉ ସେମାନଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପିଡ଼ୋଫାଇଲ୍ସ କୁହାଯାଏ। ପିଡ଼ୋଫାଇଲ୍ସର ଅର୍ଥ କ'ଣ ନା, ଯେଉଁମାନେ ଏମିତି ମାନେ ଜଣେ ବ୍ୟକ୍ତିତ୍ୱ ମାନେ ସେମାନଙ୍କର ମାନସିକତା ଏମିତି, ଯେଉଁମାନେ କି ଝିଅ ପିଲା ନାହିଁ, ତାମାନେ ଛୋଟ ପିଲାଙ୍କର ୟା ଝିଅ ପିଲାଙ୍କର ଯେଉଁମାନେ କି ଟିନେଜର୍ ଅଛନ୍ତି, ସେମାନଙ୍କ ସହିତ ମାନେ ସେକ୍ସୁଆଲି ଆଟ୍ରାକ୍ଟ ହେବାକୁ ଚାହାନ୍ତି, ଠିକ୍ ଅଛି, ତ ଏମାନଙ୍କୁ କୁହାଯାଏ ପିଡ଼ୋଫାଇଲ୍ସ। ତ ଏମାନେ ଟିକ୍ଟକ୍ ଆପ୍ଲିକେସନ୍କୁ ଆସିବାକୁ ଲାଗିଲେ, ତାପରେ ତ ଆପଣ ଜାଣିଛନ୍ତି ଆଜିକାଲିର ଟିନେଜର୍, ଆଜିକାଲିର ଝିଅ ପିଲାମାନେ ଆପଣ ତ ଜାଣିଛନ୍ତି, ଆଉ ଟିକ୍ଟକ୍ ତ ଆପଣ ଦେଖୁଛନ୍ତି, ଯେଉଁମାନେ କି ଟିକିଏ ଫେମସ୍ ହେବା ପାଇଁ ନିଜର ଇଜ୍ଜତ ବି ତଳେ ପକାଇ ଦେବାକୁ ରେଡ଼ି ଅଛନ୍ତି, ମାନେ ବହୁତ ସାରା ନ୍ୟୁଡ଼ିଟି ମାନେ ପ୍ରଚାର କରୁଛନ୍ତି, ବହୁତ ସାରା ଏମିତି ଅବାଗିଆ ଅବାଗିଆ ଷ୍ଟାଇଲ୍ରେ ପୁରା ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ମାନେ କାଣ୍ଡ କାରନାମା କରୁଛନ୍ତି। ତ ଏଇ ଯେଉଁ ପିଡ଼ୋଫାଇଲ୍ସ ରହିଲେ, ପିଡ଼ୋଫାଇଲ୍ସ ଯେଉଁ ଲୋକ, ଯେଉଁ ଏଇ ଯେଉଁ ନୀଚ ଚିନ୍ତାଧାରାର ଲୋକମାନେ, ତ ଏଇ ଭିଡ଼ିଓ ଉପରେ ଟିକିଏ ଆଟ୍ରାକ୍ଟ ହେଲେ, ତ ଏଥିରେ ଯେହେତୁ ଭ୍ୟୁ ଅଧିକ ଆସେ ଏଇ ନ୍ୟୁଡ଼ିଟି କଣ୍ଟେଣ୍ଟ ୟା ପୋର୍ନୋଗ୍ରାଫି କଣ୍ଟେଣ୍ଟରେ ଯେତେ ଅଧିକ ଯେହେତୁ ଭ୍ୟୁ ଆସେ, ତ ଟିକିଏ ଫେମସ୍ ହେବା ପାଇଁ ଟିନେଜର୍ ମାନେ ୟା ଯେଉଁମାନେ ଝିଅ ପିଲାମାନେ ରହିଲେ, ସେମାନେ ଟିକିଏ ଏଇଭଳିଆ ସମସ୍ତେ ଅଧିକ ଭିଡ଼ିଓ ବନାଇବାକୁ ଲାଗିଛନ୍ତି। ଆପଣମାନେ ସେଇଟା ଦେଖୁଛନ୍ତି, ମୁଁ ଏଇଟା କହୁନି, ଆପଣମାନେ ସମସ୍ତେ ଡେଲି ଦେଖିପାରୁଥିବେ କି କେଉଁ ଭଳିଆ ଭିଡ଼ିଓ ଏଥିରେ ମାନେ ତିଆରି ହେଉଛି। ତ ତେଣୁକରି ଏସବୁକୁ ଆଖି ଆଗରେ ରଖି ଆଗକୁ କୌଣସି ବଡ଼ ଦୁର୍ଘଟଣା ନ ହେଉ, ୟା ଆଗକୁ କୌଣସି ଖରାପ କାମ ନ ହେଉ, ଏଥିପାଇଁ ମୁଥୁ କୁମାର, ଯିଏ ଜଣେ ସିନିୟର ଲୟର, ୟା ଉପରେ କେସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଭାବୁଛି ଯେଉଁଟା ହେଇଛି ବହୁତ ଭଲ ହେଇଛି, ବହୁତ ଭଲ ଡିସିସନ୍ ନିଆ ହେଇଛି। ତ ଆପଣମାନେ କ'ଣ ଭାବୁଛନ୍ତି ତଳେ କମେଣ୍ଟରେ କହିବେ, ନହେଲେ ଆଇ ବଟନ୍ରେ ଗୋଟେ ଭୋଟିଂ ସିଷ୍ଟମ୍ ମୁଁ କରିଦେଇଛି, ଆପଣ ଯଦି ଚାହୁଁଛନ୍ତି ଏଇଟା ବ୍ୟାନ୍ ହେଉ ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବେ, ଯଦି ଆପଣ ଚାହୁଁନାହାନ୍ତି ଏଇଟା ବ୍ୟାନ୍ ନ ହେଉ, ଏଇଟା ଆପଣଙ୍କୁ ନୋରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି, ଆପଣ ଯଦି ମୋ ବୟସର ହେଇଥାନ୍ତି ତାହେଲେ ଆପଣ ଟିକିଏ ସଜାଗ ହେଇଯାଆନ୍ତୁ, କିମ୍ବା ମୋ ଯଦି ବଡ଼ ହେଇଛନ୍ତି ୟା ମୋ ବାପା ମାଆଙ୍କ ବୟସର ଯଦି ହେଇଛନ୍ତି, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ପିଲାଙ୍କୁ ଟିକିଏ ମାନେ ସଜାଗ ରହିବାକୁ କୁହନ୍ତୁ, ୟା ଟିକିଏ ନଜର ରଖନ୍ତୁ, କାହିଁକିନା ସେମାନେ ଯଦି ଏଇ ପିଡ଼ୋଫାଇଲ୍ସମାନଙ୍କ ଆଗରେ ଯଦି ପଡ଼ିଗଲେ କେତେବେଳେ କିଏ ବ୍ଲାକ୍ମେଲ୍ କରିକି କୌଣସି ଖରାପ କାମ କରିଦେଇପାରେ, ଆପଣ ତ ଜାଣିଛନ୍ତି ଖରାପ କାମ ମାନେ କ'ଣ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଗୋଟେ ମାନେ ସଜାଗ ହେବା ପାଇଁ ଗୋଟେ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଏ ଭିଡ଼ିଓରେ ଯଦି କିଛି ନୂଆ ଶିଖିବାକୁ ମିଳିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଓଡ଼ିଶାରେ ଟୋଟାଲ୍ ପୁରା ମାନେ ପ୍ରଚାର କରିଦିଅନ୍ତୁ କି ଏଇଭଳିଆ ଏଇଭଳିଆ ଜିନିଷ ହେଉଛି। ମୁଁ ତ କିଛି କହୁନି, ଆପଣ ତ ନିଜେ ଦେଖିପାରୁଥିବେ ଟିକ୍ଟକ୍ରେ କେଉଁ ଭଳିଆ ଭିଡ଼ିଓ ପୋଷ୍ଟ କରାଯାଉଛି, କେଉଁ ଭଳିଆ ନ୍ୟୁଡ଼ିଟି କଣ୍ଟେଣ୍ଟ ପୋଷ୍ଟ କରାଯାଉଛି, ଆଉ କିଛି କହିବାର ନାହିଁ, ଏତିକି ଥିଲା, ଏତିକି ଆପଣଙ୍କୁ ଜଣାଇବାର ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତଳେ ନିଶ୍ଚିତ କମେଣ୍ଟରେ କହିବେ, ଆଗକୁ କେଉଁ ପ୍ରକାରର ଭିଡ଼ିଓ ଆଣିବି ତା'ର ବି କମେଣ୍ଟ ତଳେ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପ୍ରତି ଗୁଡ଼ ବାଏ, ଜୟ ଜଗନ୍ନାଥ।